ଗତକାଲି ଏକ ସଭା ସାରି ବିଧାୟକ ମୋହନ ମାଝୀ ଫେରୁଥିଲା ବେଳେ ଟାଉନ ଥାନା ଅଞ୍ଚଳର ମାଣ୍ଡୁଆଠାରେ ବାଇକ୍ରେ ଆସି ଦୁଇଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମାରେ ଆକ୍ରମଣ କରିଥିଲେ। ବିଧାୟକଙ୍କୁ ବୋମା ମାଡ଼ ନେଇ ଶୁଆକାଟି ସ୍ଥିତ ଲୋଡିଂ ଏଜେନ୍ସିକୁ ନେଇ ବୋମା ମାଡ଼ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଲୋଡିଂ କାରବାରକୁ ସରକାର ଟେଣ୍ଡର ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ଦେଉଥିଲେ, କିନ୍ତୁ ଓଏମ୍ସିଆର୍ଏମ୍ର ଲାଭଖୋର ମନୋଭାବ ନେଇ ସ୍ଥାନୀୟ କିଛି ମୁଷ୍ଟିମେୟ ବିଜେଡି ନେତା ହାତକୁ ଟେକି ଦେଇଛନ୍ତି। ହେଲେ ମୋହନ ମାଝୀ ସିଧାସଳଖ ସୌମ୍ୟ ଶଙ୍କର ଚକ୍ରଙ୍କ ନାମ କହୁଥିଲା ବେଳେ ସୌମ୍ୟ ଶଙ୍କର ଚକ୍ର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଏପଟେ ପୋଲିସ ଦେଇଥିବା ସମୟସୀମା ମଧ୍ୟ ସମାପ୍ତ ହୋଇଛି, ତାପରେ ବି ପୋଲିସ ହାତ ଖାଲି। ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳ ଯାଞ୍ଚ କରି ଘଟଣାସ୍ଥଳରୁ ବାରୁଦ ଗୁଣ୍ଡ ସହ ସୁତୁଲି ଓ କଣ୍ଟା ଜବତ କରି ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଯାଇଛି। ପୋଲିସ ଦେଇଥିବା ସମୟସୀମା ପୂରଣ ହେବା ସହ କାରୀକୁ ଗିରଫ କରିବାରେ ସଫଳ ହୋଇନଥିବାରୁ ଜିଲ୍ଲା ଯୁବ ବିଜେପି ପକ୍ଷରୁ କାଲି ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ନାଇଁ, ମୋର ବି ଏଥିରେ ସନ୍ଦେହ ଅଛି, ଯେହେତୁ ଓଏମ୍ସି କର୍ତ୍ତୃପକ୍ଷ ଯେଭଳି ଭାବରେ ଶ୍ରମିକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଳନ କଲେ ନାହିଁ, ଦ୍ୱିତୀୟରେ ଖଣି ଉତ୍ତୋଳନ ଏବଂ ପରିବହନ ଏଇ ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ଟେଣ୍ଡର ପ୍ରୋସେସ୍ ମାଧ୍ୟମରେ ହେବା କଥା, ତାକୁ ସରକାର ନ କରିକି କ'ଣ କରିଛନ୍ତି ନା ବିଜୁ ଜନତା ଦଳର ନେତାମାନଙ୍କୁ ବାଣ୍ଟି ଦେଇଛନ୍ତି କଣ୍ଟ୍ରାକ୍ଟରୀ କାମ। ସେ ଦୃଷ୍ଟିକୋଣରୁ ଶ୍ରମିକମାନେ ଯେତେବେଳେ ତାଙ୍କର ଶ୍ରମିକ ନିଯୁକ୍ତି ପାଇଁ ଏବଂ କାମ ପାଇଁ ଦାବି କଲେ, ତାଙ୍କୁ ଓଏମ୍ସି ଅଫିସ୍ ସାମ୍ନାରେ ବିଜୁ ଜନତା ଦଳର ନେତାମାନେ ଏବଂ ଲୁଡ଼ି ଏଜେନ୍ସିର ନେତା ମାନେ ଲୋକମାନେ ସେମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ଏବଂ ବହୁତ ମାଡ଼ ମାରିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ମୁଁ ଆମର ଯେଉଁ ଶ୍ରମିକମାନେ ଯେତେବେଳେ ଆନ୍ଦୋଳନକୁ ଆହ୍ୱାନ କରି ବସିଥିଲେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ନ୍ୟାୟ ଆଉ ତାଙ୍କର ହକ୍କୁ ତାଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଯାଇଥିଲି ଏବଂ ସେଥିରେ ସେମାନେ ଉତ୍ସାହିତ ହେଲେ। ଏହାଫଳରେ ଆମର ଯେଉଁ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ମୋର ଅଣ୍ଟା ଭାଙ୍ଗି ଦେବା ପାଇଁ ମୋତେ ଧମକ ଦେଇଥିଲେ, ରାଜା ଚକ୍ର ଏବଂ ତାଙ୍କର କର୍ତ୍ତୃପକ୍ଷ, ସେମାନେ ଦଳର ତ ଅଣ୍ଟା ଭାଙ୍ଗିବା ପାଇଁ କହିଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଭଳି ଭାବରେ ଆଜି ଏହାକୁ ଏକ ଯୋଜନା ଭାବରେ ମାନେ କୂଟନୀତି କରିକି ମୋତେ ମାରିବା ପାଇଁ ଯେଉଁ ଧମକ ଦେଇଛନ୍ତି, ଏଟା ତା'ର ପ୍ରଭାବ ନିଶ୍ଚିତ ଭାବରେ ଅଛି। ଓଏମ୍ସି ସେମାନେ ଏକତରଫା ଭାବରେ ଶହ ଶହ କୋଟି ଟଙ୍କା ସେଥିରେ ଅର୍ଥ ହଡ଼ପ କରୁଥିବାରୁ, ସେଥିରେ ଅର୍ଥକୁ ସେମାନେ ନେଇକରି ନିଜେ ତା'ର ଲାଭ ପାଉଥିବାରୁ ମୋ ଉପରେ ଆକ୍ରୋଶ ହୋଇକରି ଏ ପ୍ରକାରର ଆକ୍ରମଣ କରିଥିବେ, ଏଇଟା ମୋର ନିଶ୍ଚିତ ଭାବରେ ସନ୍ଦେହ ହେଉଛି। ପୋଲିସ ଯଦି ସେମାନଙ୍କୁ ମୁଁ ସ୍ୱତନ୍ତ୍ର ରାଜାଚକ୍ର ନାଁରେ ମୁଁ ଦେଇଛି ଏଫଆଇଆର, ସେ ଏକ ନମ୍ବର ମୁଦାଲା ହେଲେଣି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ସାହସ କରୁନାହିଁ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ, ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ନିଜେ ଏସ୍ପି ମହାଶୟ ରାଜାଚକ୍ରକୁ ଭୟ କରୁଛନ୍ତି, ଯେଉଁଥିପାଇଁକୁ ଆରେଷ୍ଟ କରିବା ପାଇଁ ସାହସ କରୁନାହାନ୍ତି। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଆନ୍ଦୋଳନ ଜୋରଦାର ହେବ, ସେତେବେଳେ ନିଶ୍ଚିତ ଭାବରେ ସରକାର ଜାଣିବେ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆନ୍ଦୋଳନ ପାର୍ଟି ଏବଂ ମୁଁ ନିଜେ ଆମେ ମିଶିକି ତାକୁ ଜୋରଦାର କରିବୁ ଆଗାମୀ ଦିନରେ। ଆମେ ଯେଉଁ ଶୁଆକାଠି ଲୋଡିଂ ଏଜେନ୍ସି ଆଗରୁ ଟେଣ୍ଡର ପ୍ରୋସେସ୍ରେ ହେଉଥିଲା ଏବଂ ନୂତନ ଯେଉଁ ଆର୍ଏମ୍ ଆସିଲେ ସିଏ ଆସିବା ପରେ ସେ ତାକୁ କିଛି ବିଜେଡି କର୍ମୀଙ୍କ ହାତରେ ଟେକିଦେଲେ, ତାଙ୍କର ନିଷ୍ପତ୍ତି ଅନୁସାରେ ସିଏ ଚାଲିଲା ଯେଉଁ ସେ ଲୋଡିଂ ଏଜେନ୍ସି। ତାପରେ ତାକୁ ଯେତେବେଳେ ଲୋକାଲ ଲୋକ ବିରୋଧ କଲେ ଏବଂ ତାକୁ ସମର୍ଥନ କଲେ ସଦର ବିଧାୟକ ମୋହନ ମାଝୀ, ତା'ର ପରିଣାମ ସ୍ୱରୂପ ସେମାନେ କାଲି ବମ୍ବାରି କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ ଏବଂ ଏଥିରେ ଆମେ ବିଜେଡ଼ିର ଜଣେ ନେତାଙ୍କର ସଂଶ୍ଲିଷ୍ଟତାକୁ ଆମେ କାଲି ଏସ୍ପିଙ୍କୁ ଜଣାଇଥିଲୁ, ଏଫ୍ଆଇଆର୍ ମଧ୍ୟ ଦେଇଥିଲୁ ଏବଂ ଆଜି ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଡକା ମଧ୍ୟ ହୋଇନାହିଁ ଏବଂ ଏସ୍ପିଙ୍କୁ ଆମେ ଯେଉଁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲୁ, ସେ 24 ଘଣ୍ଟା ମଧ୍ୟରେ ସିଏ କାହାରି କ୍ୟୁ ଆରେଷ୍ଟ କରିପାରିନାହାନ୍ତି, ତେଣୁ ତାଙ୍କର ବିଫଳତା ଥିରେ ଅଛି। ତେଣୁ ଆମର କାର୍ଯ୍ୟକ୍ରମ ଯେମିତି ଆମେ ଗତକାଲି ମିଡ଼ିଆରେ କହିଥିଲୁ ଯେ ଆମେ ଚକ ଅଖ ଜାମ୍ କରିବୁ, ଗାନ୍ଧୀ ଛକରେ ଏନ୍ଏଚ୍ ଜାମ୍ କରିବୁ, ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଆଗ୍ରହ ଅଛି ମୋହନ ମାଝୀଙ୍କ ନେତାଙ୍କର ପ୍ରତି ଯେଉଁ ବିପଦ ସୃଷ୍ଟି କରିଥିଲେ ତାକୁ ବିରୋଧ କରିକି ଆମେ କାଲି ଚକ ଆଖ ବନ୍ଦ କରିବୁ କେଉଁଝରରେ। ଦେଖନ୍ତୁ, ମୁଁ ବି ଯାହା ତାଙ୍କ ବାଇଟ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲି, ଏଠୁ ପୁରା ଜଣାପଡ଼ୁଛି, ଆପଣମାନେ ବି ମଧ୍ୟ ଅନୁଭବ କରିପାରୁଥିବେ ସିଏ କେତେ ସୁନ୍ଦର କାହାଣୀ ବନେଇଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମର ସାଙ୍ଗଠନିକ ବୈଠକରେ ଏକ ସଭା ଚାଲିଥିଲା, ମୋର ଯାହା ବକ୍ତବ୍ୟ ଥିଲା ମୋର ମନେ ପଡ଼ୁଛି। ମୁଁ କହିଥିଲି ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିବ, ଅଣ୍ଟା ଭାଙ୍ଗିବା ମାନେ ନୁହେଁ ଠେଙ୍ଗାରେ ହାତରେ ବାଡ଼ିରେ ନୁହେଁ, ଆମେ ତାଙ୍କ ସଂଗଠନକୁ ଦୁର୍ବଳ କରିବା, ଆମେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ପରାସ୍ତ କରିବା, ତାହେଲେ ଯାଇ ତା'ର ଅଣ୍ଟା ଭାଙ୍ଗିବ, ସେମାନେ ଦୁର୍ବଳ ହେବେ। ମୁଁ ଏଭଳି କହିଥିଲି, ତାକୁ ସେମାନେ ବିକୃତ ଏବଂ କଦର୍ଥ କରି କହୁଛନ୍ତି। ଆଉ ରହିଲା କଥା ତାଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ଗାଡ଼ି ଉପରେ ଯେଉଁ ଆଜି ଆକ୍ରମଣ କଥା,
ମୁଁ ନିଶ୍ଚିତ ଭାବେ ମୁଁ ବି ଆପଣମାନଙ୍କ ନିକଟରେ ଆପଣ ଜରିଆରେ ନିବେଦନ ରଖିବାକୁ ଚାହିଁବି, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ, ତଦନ୍ତ ପ୍ରକୃତ ତଦନ୍ତ ହୋଇ ସତ୍ୟାସତ୍ୟ ଆସିଲେ ହିଁ ସତ୍ୟ ଜଣାପଡ଼ିବ ଏବଂ ସାରା ଲୋକମାନେ ମଧ୍ୟ ତାହା ଜାଣିବେ ଯେ ସତଟା କ'ଣ। ସେ ଆସୁ ଏବଂ ଖାଲି ଏତିକି କହିବି, ସେ ଯେଭଳି ଭାବେ ମୁଁ ସମ୍ମାନ ହାନି କରିଛନ୍ତି ନିଶ୍ଚିତ ଭାବେ ମୁଁ ବିଚାର ବିମର୍ଶ କରି ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବି।